କାହିଁକି ହୋଇଛି ଗାଡ଼ି ନମ୍ବରରେ ହେରାଫେରି? ବାହୁବଳୀ ବିଧାୟକ ପ୍ରଶାନ୍ତ ଜୟଦେବଙ୍କୁ ବଞ୍ଚାଇବା ପାଇଁ ନା ଆଉ କାହାକୁ ସୁରକ୍ଷା ଦେବା ପାଇଁ? ହେରାଫେରି ଷଡ଼ଯନ୍ତ୍ର ପଛର ମାଷ୍ଟର ମାଇଣ୍ଡ କିଏ? ସର୍ଭିସ୍ ଛା ଅପହଞ୍ଚ, ଚିପ୍ସ ବି ଗାଏ, ଏପଟେ ମୃତ ଫଟୋଗ୍ରାଫର ମାନସଙ୍କ ପରିବାରର ଚାଞ୍ଚଲ୍ୟକର ବୟାନ, ସ୍ତ୍ରୀ ଓ ମାଙ୍କ ଅଭିଯୋଗ, ସର୍ଭିସ୍ ଛାଙ୍କ କଳାକାରନାମା ପଛରେ ମନ୍ତ୍ରୀ ପ୍ରତାପ ଓ ଦିବ୍ୟଶଙ୍କର ସାମିଲ, ସରିଲା ପୌର ପ୍ରଚାର, ରାଜ୍ୟସାରା ଆଚରଣ ବିଧି ଉଲ୍ଲଂଘନର ନଗ୍ନ ଚିତ୍ର, ପଞ୍ଚାୟତ ପରି ପୌର ଫାଇଟ୍ ହେବନି ତ ରକ୍ତରଞ୍ଜିତ? ରାଜ୍ୟର ତମାମ ଅଞ୍ଚଳରୁ ବାଲିଗୋଡ଼ି ମୋର ଲୁଟ୍ର ସାଂଘାତିକ ଚିତ୍ର, ପ୍ରଶାସନ ଓ ରାଜସ୍ୱ ବିଭାଗ ଜାଣି ଅଜଣା, ରାଜସ୍ୱ ଚଳୁର ଖଳନାୟକ କିଏ? ଆଜି ବିଶ୍ୱ ଜଳ ଦିବସ, ଲୋକଙ୍କ ପ୍ରଚେଷ୍ଟାରେ ବଞ୍ଚାଯାଇପାରେ ଜଳ ଉତ୍ସ, ଆଉ ବିନା ସରକାରୀ ସହାୟତାରେ ସମସ୍ତଙ୍କ ପାଖରେ ପହଞ୍ଚିପାରେ ବିଶୁଦ୍ଧ ପାନୀୟ ଜଳ, ଏସବୁ ଖବର ଆଜି ଦେଖନ୍ତୁ ମୋ ସହିତ ସନ୍ଧ୍ୟା 7ଟାରେ ପ୍ରାଇମ୍ ଓଡ଼ିଶା।